ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଯିବା ଗୋସାନୁଆ ଗାଁର ଜୀବନ୍ତ ଠାକୁରାଣୀ ମା କାଳୁଆଙ୍କ ମନ୍ଦିରକୁ। ପ୍ରତିବର୍ଷ ପୋଲରୀ ଅମାବାସ୍ୟା ଦିନଠାରୁ ମାଙ୍କର ଯାତ୍ରା ଆରମ୍ଭ ହୁଏ। ପ୍ରତ୍ୟେକ ଝିଅ ଯେମିତି ଶାଶୁଘରରୁ ମା ଘରକୁ ଗଲେ ଯେମିତି ଖୁସି ହୁଏ ଏବଂ ମା ଘରର ଯେପରି ଭଲ ପାଇବା, ଆଡ଼ମ୍ବର, ଆନନ୍ଦ ଉପଭୋଗ କରନ୍ତି, ସେହିପରି ମା ମଧ୍ୟ ଆଜି ତାଙ୍କ ମା ଘରକୁ ଯିବା ପାଇଁ ବହୁତ ଖୁସି ଅଛନ୍ତି। ମା ଶାଶୁ ଘରକୁ, ମା ଘରକୁ ଗଲାବେଳେ ପ୍ରଥମେ ତାଙ୍କ ମାଉସୀଙ୍କ ଘରେ ଭୋଗ ଖାଆନ୍ତି। ତାପରେ ଗାଁର ପ୍ରତ୍ୟେକ ସାହି ବୁଲି ବୁଲି ଭୋଗ ଖାଇ ତାଙ୍କ ମା ଘରେ ଯାଇ ପହଞ୍ଚିଯାଆନ୍ତି। ଦୀର୍ଘ 15 ଦିନ ପର୍ଯ୍ୟନ୍ତ ମାଙ୍କର ଯାତ୍ରା ଚାଲିଥାଏ। ସେଠାରେ 15 ଦିନ ପର୍ଯ୍ୟନ୍ତ ମାଙ୍କର ଖୁସି ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତାପରେ କୁମାର ପୂର୍ଣ୍ଣିମା ରାତିରେ ମା ତାଙ୍କ ମା ଘରୁ ବାହାରି ବୁଲି ବୁଲି ଶାଶୁ ଘରକୁ ଫେରି ଆସନ୍ତି। ମାଙ୍କର ମହିମା ଅପାର ଅଟେ। ତ ସାଙ୍ଗମାନେ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ମାଙ୍କର ଦର୍ଶନ ପାଇଁ ନିଶ୍ଚୟ ଆସିବେ। ରହିଲି, ଜୟ ମା କାଳୁଆ।